ନମସ୍କାର। ଆପଣଙ୍କ ପାଇଁ ଆଣିଛି ଗୋଟେ 4H principle. ଏଇ 4H principle ଦ୍ୱାରା ଆପଣଙ୍କ ଲାଇଫଟି ପୁରା ମସ୍ତ ହେଇଯିବ। କ'ଣ ଏଇ 4H ପ୍ରିନ୍ସିପଲ୍ଟା? ଫାର୍ଷ୍ଟ ଏଚ୍ ହେଲା ହ୍ୟାପିନେସ୍। ହ୍ୟାପିନେସ୍ ମାନେ ଖୁସି। ଆମକୁ ଭଗବାନଙ୍କ ଦୟାରୁ ଆମ ପାଖରେ ଯାହା ଅଛି, ଆମକୁ ସେଥିରେ ଖୁସି ଖୋଜିବାକୁ ପଡ଼ିବ। ବହୁତ ସମୟରେ ଆମେ ଭାବୁ, ଆମ ପାଖରେ 100 ଟଙ୍କା ରୋଜଗାର ଅଛି, ଆମେ ଯଦି 150 ଟଙ୍କା ରୋଜଗାର କରି ଆରମ୍ଭ କରିବା, ଆମେ ଖୁସି ହେଇଯିବା। କିଏ ଜାଣେ, ଆମେ ସେଇଟା ରୋଜଗାର କରିପାରିବା ନ କରିପାରିବା ଆମେ ଜାଣିନେ। କିନ୍ତୁ ଆମେ ଯଦି ସେଇ 100 ଟଙ୍କାରେ ନିଜ ଖୁସିଟାକୁ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ଆମେ ଖୁସି ହେଇପାରିବା। ବହୁତ ସମୟରେ ଭାବୁ, ଆମେ ଆମେରିକା ବା ଇଂଲଣ୍ଡ ଭଳିଆ ଗୋଟେ ବିକଶିତ ଦେଶରେ ଜନ୍ମ ହେଇନୁ। ଟିକେ ଚିନ୍ତା କରି ନିଅନ୍ତୁ, ଯଦି ଆମ ଜନ୍ମଟି ଆଫଗାନିସ୍ତାନ ବା ସିରିଆ ଭଳିଆ ଯଦି ଦେଶରେ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ତେଣୁ ଭାରତ ବର୍ଷ ଭଳିଆ ଭୂମିରେ ଆମେ ଜନ୍ମ ଗ୍ରହଣ କରିଛେ, ସେଥିରେ ଖୁସି ହେଇଯାଆନ୍ତୁ। ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ଆମକୁ ଯାହା ମିଳିଛି, ସେଇଥିରେ ଆମକୁ ଖୁସି ଖୋଜିବାକୁ ପଡ଼ିବ। ଏଇଟା ହେଲା ପ୍ରଥମ ଏଚ୍। ଆଉ ଗୋଟେ ଜିନିଷ ଏଥିରେ ବି କହିବାକୁ ଚାହୁଁଛି। ବହୁତ ସମୟରେ ଆମେ ଭାବୁ, ମୁଁ ଯଦି ତା ଭଳିଆ ସୁନ୍ଦର ହେଇଥାନ୍ତି, ମୁଁ ବହୁତ ଖୁସି ହେଇଥାନ୍ତି। ଟିକେ ଚିନ୍ତା କରି ନିଅନ୍ତୁ, ଆମର ଦୁଇଟି ହାତ, ଦୁଇଟି ଆଖି, ଦୁଇଟି ଗୋଡ଼, ପୁରା ଗୋଟେ ପୂର୍ଣ୍ଣ ଶରୀର ଅଛି। ଚିନ୍ତା କରି ନିଅନ୍ତୁ, ଏଥିରୁ ଯଦି ଗୋଟିଏ ଅଙ୍ଗ ବି ଆମ ପାଖରେ ନଥାନ୍ତା, କ'ଣ ହେଇଥାନ୍ତା? ଜୀବନଟି କେମିତି ହେଇଥାନ୍ତା? କେତେ ଚ୍ୟାଲେଞ୍ଜିଂ ହେଇଥାନ୍ତା? ଆମ ପାଖରେ ଯାହା ଅଛି, ଗୋଟେ ପୂର୍ଣ୍ଣ ଶରୀର ବି ଯଦି ଅଛି ନା, ସେଥିରେ ଆମକୁ ଖୁସି ଖୋଜିବାକୁ ପଡ଼ିବ। ଏଇଟା ହେଲା 4Hର ଫାର୍ଷ୍ଟ ଏଚ୍। ସେକେଣ୍ଡ ଏଚ୍ଟି ହେଲା hungry for learning and growing। ସବୁବେଳେ ଟିକେ ଭୋକିଲା ରହିବାକୁ ପଡ଼ିବ। କ'ଣ ପାଇଁ ଭୋକିଲା ରହିବାକୁ ପଡ଼ିବ? ମୁଁ ଶିଖିବି ଆଉ ବଢ଼ିବି। ସବୁବେଳେ ଶିଖିବା ଆଉ ବଢ଼ିବାର ଭୋକଟା ଆମ ମନରେ ରହିବାର ଅଛି। ଯେଉଁ ଜିନିଷ ବି ହଉ, ଆମେ ସବୁବେଳେ ଚେଷ୍ଟା କରିବା ଆମେ କିଛି ଶିଖିବା, ଯାହାଦ୍ୱାରା ଆମେ ଜୀବନରେ ଆଗକୁ ବଢ଼ିପାରିବା। ନ ଶିଖିଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତୃତୀୟ ଏଚ୍ଟି ହେଲା ହେଲ୍ପିଂ ଅଦର୍ସ। ଆମ ପାଖରେ ଯାହା ଅଛି, ଯାହା ସମ୍ବଳ, ଯାହା ଜ୍ଞାନ, ଯାହା ସମୟ, ତାହା ଦ୍ୱାରା ଆମେ ଅନ୍ୟର ଜୀବନକୁ ଉନ୍ନତ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମ ପାଖରେ କିଛି ସମ୍ବଳ ଅଛି, ଆମେ କିଛି ଦେଇପାରିବା। ଆମ ପାଖରେ କିଛି ଜ୍ଞାନ ଅଛି, ଆମେ ସେ ଜ୍ଞାନଟାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବା। ଆମ ପାଖରେ କିଛି ସମୟ ଅଛି, ସେ ସମୟ ଦେଇ ଆମେ ଅନ୍ୟକୁ ସାହାଯ୍ୟ ବି କରିପାରିବା। ତ ହେଲ୍ପିଂ ଅଦର୍ସ। ଚତୁର୍ଥଟି ହେଲା ହମ୍ବଲନେସ୍। ହମ୍ବଲନେସ୍ ମାନେ ବିନମ୍ରତା। ଭଗବାନଙ୍କ ଦୟାରୁ ଯାହା ଅଛି ବା ଭଗବାନ ଦୟାରୁ ଆମକୁ ଯାହା ମିଳିଛି, ତାକୁ ନେଇ କେବେ ଗର୍ବ କରିବାନି। ସବୁବେଳେ ବିନମ୍ର ରହିବା, ସବୁବେଳେ ଧନ୍ୟ ମନ କରିବା। ଏଇ ଦେଶ, ଏଇ ମାତା, ଏଇ ପିତା, ଏଇ ସୋସାଇଟିକୁ ସବୁବେଳେ ଆମେ ଧନ୍ୟ ଦେବା ଆଉ ହମ୍ବଲ ରହିବା। ଯଦି ଏଇ ଚାରିଟି ଏଚ୍କୁ ଆମ ଜୀବନରେ ଆମେ ଇମ୍ପ୍ଲିମେଣ୍ଟ କରିନେଲେ, ଜୀବନଟି ପୁରା ମସ୍ତ ହେଇଯିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।